ଭଲ ନ କରିପାରିବ ମୋତେ ମାରିଦିଅନ୍ତୁ, ମୁଁ ବଞ୍ଚିବାକୁ ନ ଚାହେଁ, ରକ୍ଷା କରନ୍ତୁ ମୋତେ, ମରିଯିବାକୁ ଚାହେଁ, ମୁଁ ଏ କଷ୍ଟ ଦୁଃଖ ଘଟି ରହିପାରିବିନି, ଯନ୍ତ୍ରଣା ସହିପାରିବି ନାହିଁ ମୋତେ, ମୁଁ ବଞ୍ଚିବାକୁ ଚାହେଁ। ପିଲାବେଳୁ ମାଆକୁ ହରାଇଛି ଆଉ ଏବେ ବାପା ବି ଛାଡ଼ିକି ଚାଲି ଯାଇଛନ୍ତି, ମୋତେ ଭାରି କଷ୍ଟ ହେଉଛି, ମୋତେ ସାହାଯ୍ୟ କର। କାନ୍ଦି କାନ୍ଦି ବଞ୍ଚିବାକୁ ହାତ ଯୋଡ଼ି ନିବେଦନ କରୁଛି ଟୁକୁ ନାନାଉରୀ। ଦୀର୍ଘ 8 ମାସ ଧରି ଜୀବନ ମରଣ ସହିତ ସଂଘର୍ଷ କରୁଛି। କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଅବହେଳାକୁ ନେଇ କାନ୍ଦି କାନ୍ଦି ବିନତି କରୁଛି ଟୁକୁନା, କହୁଛି ମୋତେ ଟିକେ ସାହାଯ୍ୟ କର, ମୁଁ ବି ବଞ୍ଚିବାକୁ ଚାହେଁ, କ'ଣ ଗରିବ ବୋଲି ମୋର ବଞ୍ଚିବାର ଅଧିକାର ନାହିଁ। ତୁମ ସାର୍ଙ୍କୁ ମୋ ଦୁଃଖ କଷ୍ଟ ବିଷୟରେ ଜଣାଇଥିଲି, ସେ ପର୍ଯ୍ୟନ୍ତ ମୋତେ କିଛି ବି ଦେଖିଲେ ନାହିଁ, ମୋତେ ଅନେଇଲେ ନାହିଁ। ଜିଲ୍ଲାପାଳ କଲେକ୍ଟର ସାର୍ଙ୍କୁ ବି ଜଣାଉଛି, ସେ ମୋତେ ମୁଁ ବି ଶୁଣୁନାହାନ୍ତି। ହସ୍ପିଟାଲର ସଡିଓଙ୍କୁ ବି ଜଣାଇଲେ ସେ ଚିଠି ଦେଉଛନ୍ତି, ମୁଁ ତା ଶୁଣୁନାହାନ୍ତି। ସର୍କୁଲେଟରକୁ ବି ଜଣାଇଲେ ବି ସେମାନେ ଶୁଣୁନାହାନ୍ତି, ମୁଁ ଏଇ ବିଷୟରେ କାହାକୁ ଜଣାଇବି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଦୁଃଖ କଷ୍ଟ ମୋତେ ଜଣାଉଛି, ମୋତେ ରକ୍ଷା କରିଦିଅନ୍ତୁ, ଭଲ କରିଦିଅନ୍ତୁ। ଆପଣ ମୋତେ ଯଦି ରକ୍ଷା ନ କରିବେ ଦୁନିଆରେ କିଏ ରକ୍ଷା ମୋତେ କରିବ? ଆପଣ ଯଦି ନ ରକ୍ଷା ଯଦି ଭଲ ନ କରିପାରିବେ ମୋତେ ମାରିଦିଅନ୍ତୁ, ମୁଁ ବଞ୍ଚିବାକୁ ନ ଚାହେଁ, ରକ୍ଷା କରନ୍ତୁ ମୋତେ, ମରିଯିବାକୁ ଚାହେଁ, ମୁଁ ଏ କଷ୍ଟ ଦୁଃଖ ଘଟି ରହିପାରିବିନି, ଯନ୍ତ୍ରଣା ସହିପାରିବି ନାହିଁ ମୋତେ, ରକ୍ଷା କରନ୍ତୁ। ବହୁତ ଯନ୍ତ୍ରଣା କଷ୍ଟ ସହିଲେଣି ପିଲା ଗୋଟେ ବଡ଼ ମା ମୋର ନାହିଁ, ଆଉ କେତେ କଷ୍ଟ ଯନ୍ତ୍ରଣା ସହିବ? ନାତ ବୋଲି ମୋର ମୋର ଦୁନିଆରେ କେହି ନାହାନ୍ତି, ନା ମୋର ବଞ୍ଚିବାର ଅଧିକାର ନାହିଁ, ମୋତେ ରକ୍ଷା କରନ୍ତୁ। ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ ରକ୍ଷା କରନ୍ତୁ, ବଞ୍ଚିଯିବା ଚାହେଁ। ମରଣ ସହିତ ଏମିତି ମରି ମରି ବଞ୍ଚିବା ଅପେକ୍ଷା ସେମିତି ମରିଯିବାଟା ହିଁ ଭଲ, ମୋର ଏ ରହିବାର ନାହିଁ ଦୁନିଆ, ମୋର ଅଧିକାର ନାହିଁ କ'ଣ ମୋର ଦୁନିଆରେ ବଞ୍ଚିବାର? ଆମେ ଗରିବ ହେଲୁ ବୋଲି କ'ଣ ଦୁନିଆରେ ବଞ୍ଚିବାର ନାହିଁ? ଆପଣମାନେ ବହୁତ କିଛି ଆପଣମାନଙ୍କର ଅଛି, ମୋତେ କିଛି ମୋତେ ରକ୍ଷା କରନ୍ତୁ, ମୁଁ ବଞ୍ଚିଯିବା ଚାହେଁ, ଏ ମରଣ ସହିତ ମୁଁ ଖେଳିପାରିବି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମଳିପଡ଼ା ପଞ୍ଚାୟତର। ରାଜ୍ୟ ବାହାରେ ଚାକିରି କରୁଥିବା ଟୁକୁନା ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ହସ୍ପିଟାଲରେ ଆଡମିଟ୍ ହୋଇଥିଲା, ଆଉ ଏହାପରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା, କିନ୍ତୁ ଟଙ୍କାର ଅଭାବ କାରଣରୁ ଚିକିତ୍ସା ହୋଇପାରିନଥିଲା, ଯାହାଫଳରେ ସେ ଘରକୁ ଫେରି ଆସିଥିଲେ ନିଜ ବାପା ମାଆଙ୍କ ପାଖକୁ। ହେଲେ ବାପା ନବବିବାହିତ ପତ୍ନୀଙ୍କ ସହିତ ପଳାଇଥିଲେ ଆଉ ପୁଅକୁ ଏକା କରି ମରିବା ପାଇଁ ଛାଡ଼ି ଦେଇଥିଲେ। ପିଲାଟି ବେଳୁ ଟୁକୁନାଙ୍କର ମା ଚାଲିଯାଇଥିଲେ, ଜୀବନରେ କଷ୍ଟ କରି ଆଗକୁ ବଢ଼ିବା ପାଇଁ ବାହାର ରାଜ୍ୟକୁ ଯାଇ ଚାକିରି କରୁଥିଲେ, ଆଉ ତାପରେ ଭାଗ୍ୟର ବିଡ଼ମ୍ବନା କିଛି ଏଭଳି ଘଟିଲା, ଏବେ ବଞ୍ଚିବା ପାଇଁ ସଂଘର୍ଷ କରୁଛି ଟୁକୁନା। ସମସ୍ତଙ୍କୁ ଅନୁରୋଧ କରୁଛି, କହୁଛି ମୋତେ ଟିକେ ବଞ୍ଚେଇ ଦିଅ, ମୋତେ ଭାରି କଷ୍ଟ ହେଉଛି, ଆଉ ବଞ୍ଚିପାରୁନି, ଆଉ ସହିପାରୁନି, ଯଦି ପାରୁଛ ତ ବଞ୍ଚାଅ, ନହେଲେ ମୋତେ ମାରିଦିଅ, ହେଲେ ଏ କଷ୍ଟ ଆଉ ମୋ ଦ୍ୱାରା ସହି ହେଉନାହିଁ। ଏଭଳି କିଛି ନେହୁରା କରି ଅନୁରୋଧ କରୁଛି ଟୁକୁନା, ବଞ୍ଚିବା ପାଇଁ ହାତ ପତଉଛି ଟୁକୁନା। ଏ ଦୃଶ୍ୟ ଦେଖିଲେ ବୋଧ ହୁଏ ଆପଣଙ୍କ ଆଖିରୁ ଲୁହ ରହିବନି, କିନ୍ତୁ ଘଟଣାଟି ସତ। ଦୀର୍ଘ 8 ମାସ ଧରି ଜୀବନ ମରଣ ସହିତ ସଂଘର୍ଷ କରୁଛି ଟୁକୁନା, ଆଉ ହସ୍ପିଟାଲ ବେଡ୍ରେ ପଡ଼ି ସମସ୍ତଙ୍କୁ ଅନୁରୋଧ କରୁଛି। ଜିଲ୍ଲାପାଳ କଲେକ୍ଟରକୁ ଯେତେ ଅନୁରୋଧ କଲେ ମଧ୍ୟ କେହି କିଛି ଶୁଣୁନାହାନ୍ତି, ହସ୍ପିଟାଲ ଅଧିକାରୀ ମଧ୍ୟ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି। ହସ୍ପିଟାଲରେ ଦୀର୍ଘ ଦିନ ଧରି ପଡ଼ି ରହିଥିଲେ ମଧ୍ୟ ନା କେହି ସଫା ସୁତୁରା କରିବାକୁ ଆସୁଛି, ନା କେହି ଚିକିତ୍ସା କରୁଛି। ଅସହ୍ୟ ଯନ୍ତ୍ରଣା ସହି ନ ପାରି ହାତ ପତେଇ ଜୀବନର ଭିକ୍ଷା ମାଗୁଛି ଟୁକୁନା, କହୁଛି ହେ ନବୀନ ବାବୁ, ମୋତେ ବଞ୍ଚେଇ ଦିଅ, ଯଦି ତମେ ମୋ କଥାକୁ ନ ଶୁଣିବ ତେବେ ଶୁଣିବ କିଏ? ମୁଁ ବି ବଞ୍ଚିବାକୁ ଚାହେଁ, ମୋର ବି ଜୀବନ ଅଛି, କ'ଣ ଗରିବ ବୋଲି ମୋର ବଞ୍ଚିବାର ଅଧିକାର ନାହିଁ? କିଛି ଏଭଳି ଚିତ୍କାର କରି ନିଜ ଜୀବନର ଭିକ୍ଷା ମାଗୁଛି ଟୁକୁନା, ନା କୌଣସି ସାହାଯ୍ୟ ମିଳୁଛି, ନା କୌଣସି ସହାୟତା ମିଳୁଛି, ତ ଖାଲି ମିଛ ପ୍ରତିଶ୍ରୁତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।